ଆଜି ହଉଛେ ଟ୍ରେନିଂର ଆମର 2 ନମ୍ବର ଦିନ, ଆଉ ଟିଫିନ୍ ହେଇଛେ ଇଟିଲି ଆଉ ସାମ୍ବର ଚଟଣି। ସବୁ ଖାଇକରି କ୍ଲାସ୍କେ ଗଲେନ, ଆମେ ଖାଲି ପ୍ରାଣ ପକ୍ଷୀ ଜୀବ ଉଡ଼ି ହରି ନାମକୁ ଧରି ତା ଭିଡ଼ି, ପ୍ରାଣ ପକ୍ଷୀ ଜୀବ ଉଡ଼ି ହରି ନାମକୁ ଧରି ତା ଭିଡ଼ି, ନିତାଇ ଗୌରାଙ୍ଗ ଭଜରେ ମନ ମାଟି ପିଣ୍ଡ ଦିନେ ହେବରେ ଲୀନ, ନିତାଇ ଗୌରାଙ୍ଗ ଭଜରେ ମନ ମାଟି ପିଣ୍ଡ ଦିନେ ହେବରେ ଲୀନ, ତୋର ବେଲ ଜୀବ ଧନ ବୁଡ଼ି ପ୍ରାଣ ପକ୍ଷୀ ଜୀବ ଉଡ଼ି ହରି ନାମକୁ ଧରି ତା ଭିଡ଼ି, ପ୍ରାଣ ପକ୍ଷୀ ଜୀବ ଉଡ଼ି ହରି ନାମକୁ ଧରି ତା ଭିଡ଼ି, ସତୀ ମାତା ଠାରୁ ଜନମି ଗୌରାଙ୍ଗ କୃଷ୍ଣ ପ୍ରେମେ ବାଇ ହୋଇ, ଦୁନିଆର ସବୁ ମାୟା ଭୁଲି ଗଲେ ହରି ନାମ ଗାଇ ଗାଇ, ପଡ଼ିଲା ଯେବେଠୁ ହରି ପ୍ରେମରେ ମନ ଲାଗିଲାନି ମାୟା ସଂସାରେ, ଏ ପଡ଼ିଲା ଯେବେଠୁ ହରି ପ୍ରେମରେ ମନ ଲାଗିଲାନି ମାୟା ସଂସାରେ, ସିଏ ନବଦୀପ ଗଲା ଛାଡ଼ି, ପ୍ରାଣ ପକ୍ଷୀ ଜୀବ ଉଡ଼ି ହରି ନାମକୁ ଧରି ତା ଭିଡ଼ି, ପ୍ରାଣ ପକ୍ଷୀ ଜୀବ ଉଡ଼ି ହରି ନାମକୁ ଧରି ତା ଭିଡ଼ି। ପର ଗପ ପୁର ଘରି ଅନ୍ଧକାର ଚାଲିଗଲା ସେ ଯେ ମଧୁପୁର, ଗପ ପୁର ଘରି ଅନ୍ଧକାର ଚାଲିଗଲା ସେ ଯେ ମଧୁପୁର, କୁଲର ନନ୍ଦନ ମୋର ହେଲାନ୍ତର ପର କରି ଚାଲିଗଲା ସେ ମଧୁପୁର। ତାଙ୍କ ଭୂମିକା ଆଉ ଦାୟିତ୍ୱ ହେଲା, ଆଉ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇଥିବା ବିଶେଷ କଥା ହେଉଛି, ପ୍ରଥମ କଥା ପ୍ରଥମେ ଗୋଷ୍ଠୀ ସହାୟିକା ଗୋଷ୍ଠୀ ଚୟନ କରାଗଲା, ପ୍ରଥମେ ଆମକୁ ମାନଙ୍କୁ ଯେମିତିକି ତାମାନେ ସିଆର୍ପି ମାନଙ୍କୁ ଚୟନ କରାଗଲା, ସେହି ଗୋଷ୍ଠୀ ସହାୟିକାମାନେ ସେହି ଆଞ୍ଚଳିକ ମଞ୍ଚରେ ସାମିଲ ହୋଇଥିବେ, ଆମେ ସେ ଗୋଷ୍ଠୀରେ ଥିଲା ଆମକେ ସମସ୍ତେ ଜାଣିଥିଲେ, ତାପରେ ମହାସଂଘରେ ମଧ୍ୟ ସେହି ସିଆର୍ପି ସେମାନେ ସାମିଲ ହୋଇଥିଲେ, ତାପରେ ଦ୍ୱିତୀୟ ପଏଣ୍ଟ ହେଲା ମହାସଂଘରେ ସେମାନେ ସାମିଲ ହୋଇଥିଲେ ବା ସମସ୍ତ ସଦସ୍ୟମାନଙ୍କ ପାଇଁ ସେମାନେ କାମ କରିପାରିବେ, ଏହି ପ୍ରକାର ବ୍ୟକ୍ତି ଯେଉଁମାନେ କି ଆମମାନଙ୍କୁ ସେମାନେ ଚୟନ କଲେ ହେଲା।
ତୃତୀୟ ପଏଣ୍ଟ ହେଲା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ କିପରି ନିଜର ଲକ୍ଷ୍ୟ ସ୍ଥଳକୁ ପହଞ୍ଚି ପାରିବେ, ସାମାଜିକ ଆର୍ଥିକ ଓ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ଆଣିପାରିବେ, ସେହି ଦିଗରେ ସିଆର୍ପି ସିଏମାନେ ସାହାଯ୍ୟ କରିବେ। ତାପରେ ଚାରି ନମ୍ବର ପଏଣ୍ଟ ହେଲା ସିଆର୍ପି ସିଏମ ମାନଙ୍କର କାର୍ଯ୍ୟକଳାପକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ତାହେଲେ ସିଆର୍ପି ସିଏମ ଆଞ୍ଚଳିକ ମଞ୍ଚରେ କିଭଳି ଭାବରେ କାମ କରିପାରିବେ। ପଞ୍ଚମ ପଏଣ୍ଟ ହେଲା ଗରିବୀ ଚିନ୍ତିତକରଣ ପାଇଁ ଆଞ୍ଚଳିକ ମଞ୍ଚଟି ଯେଉଁ ଗ୍ରାମରେ ଅବସ୍ଥିତ ସେହି ଗ୍ରାମରେ କିପରି ସେମାନଙ୍କୁ ଆଇଡେଣ୍ଟିଫିକେସନ କରିପାରିବା, ସେମାନଙ୍କର ତାମାନେ ନାମ ଆମେ ଚିହ୍ନଟ କରିପାରିବା, ସେ ଗୋଟେ ସେ ଗରିବ ଶ୍ରେଣୀର ଲୋକଟେ ବା ଅଭାବୀ ମାଆଟେ, ତାକେ ଆମେ ଆଣିକରି ଗୋଟେ ଗ୍ରୁପରେ ସାମିଲ କରିପାରିବା, ସେଟା ହେଉଛି ମାନେ ସିଆର୍ପି ସିଏମ୍ର କାମ। ତାପରେ ଗୋଷ୍ଠୀ ସହାୟିକା ସହଭାଗିତା ମାଧ୍ୟମରେ କ'ଣ କରିବେ ନା ଗରିବ ଚିହ୍ନଟ କରିପାରିବେ। ଆମେ ଯେତେବେଳେ ଜଣଙ୍କର ଘରକେ ନେଇକରି ଆମେ କାଁ କର୍ମା, ପହିଲା କଥାବାର୍ତ୍ତା ହେମା, ମିଳାମିଶା ହେମା, ତାପରେ ଆମେ ସେମାନଙ୍କୁ ଗୋଟେ ଗୋଟେ ସାହିର ହେଇଥିବେ, ଗୋଟେ ବଡ଼ାର ହେଇଥିବେ, ପାଖାପାଖି ଯେତେବେଳେ ଥିବେ ସେମାନଙ୍କୁ କାଁ କରିବେ, ସେ ସିଆର୍ପି ସିଏମ୍ ବାଛିବେ, ଆଉ ତାମାନେ ସେମାନଙ୍କୁ ବୁଝାଦେବେ, ଯେନ୍ତାକି ତାମାନେ ସେ ଜଣେ ଗରିବ ମାଆ ଟିକେ ଯଦି ଆମେ ନେଇ ବୁଝାମା ବେଲେ ସେ କିଛି ନେଇ ଜାଣିପାରେ, ତ ସେନ୍ତା କଥା ତାକେ ଆମେ ବୁଝାମା ଯେ ତୁଇ ଏଇ ଅବସ୍ଥାରେ ଅଛୁ, ତୋର ଅବସ୍ଥାଟା ଦୂର ହେବା, ତୋର ଅଭାବ ଦୂର ହେବା, ତୋର ପିଲା ଛୁଆର ଲାଗି ଭଲ ହେବା, ତୋର ଶିକ୍ଷାର ଲାଗି, ସ୍ୱାସ୍ଥ୍ୟର ଲାଗି, ତୋର ପରିବାର ଲାଗି, ତୋର ସାମାଜିକ ଅର୍ଥନୈତିକ ପ୍ରତ୍ୟେକ କ୍ଷେତ୍ରରେ ତୋର ତାମାନେ ଚିନ୍ତାର ବିଷୟ ଯାହାକି ଉନ୍ନତିକରଣ ବିଷୟ ଯାହାକି ସରକାର ରଖିଛନ୍, ତାକେ ଆମେ ତୋତେ ବୁଝାମୁ, ଆଉ ତୁ ଯଦି ସେ ଗ୍ରୁପରେ ସାମିଲ ହେବୁ ତୋର ଲାଗି ବିଶେଷ କରି ବିକାଶର କାରଣ ହେବା, ଯେନ୍ଟାକି ତାମାନେ ଗାଁରେ, ସାହିରେ, ପଞ୍ଚାୟତରେ, ବ୍ଲକରେ, ଜିଲ୍ଲାରେ ଏଇ ପ୍ରକାର ବିଷୟକୁ ସିଆର୍ପି ସିଏମ୍ ମଧ୍ୟ ବୁଝାଇବେ। ଏସ୍ଏଚ୍ଜିରେ ସାମିଲ କରି ଗ୍ରୁପ୍ ଗଠନ ଏବଂ ବ୍ୟାଙ୍କରେ ବ୍ୟାଙ୍କ ସଞ୍ଚୟ ଖାତା ଖୋଲିବା ପାଇଁ ମଧ୍ୟ ସିଆର୍ପି ସିଏମ୍ ବୁଝାଇବେ। ତାପରେ ଏସ୍ଏଚ୍ଜିରେ ଯେଉଁମାନେ ସାମିଲ ହୋଇଥିବେ, ବିଶେଷ କରି ଏସ୍ଏଚ୍ଜିରେ ଏସ୍ଏଚ୍ଜି ଗଠନ ହୋଇସାରିଛି ଆଉ ଯେଉଁମାନଙ୍କୁ ନେଇକରି ଗଠନ ନେଇ କରବା ତା ସେମାନଙ୍କେ ପହଞ୍ଚ ବି ଆମେ ବାହାର କରମା ଗାଁରୁ, ସେମାନେ ହେଇଥିବେ 18 to 55 ବର୍ଷର ବ୍ୟକ୍ତି, ଆଉ ସେମାନଙ୍କୁ ଆମେ କାଣ କର୍ମା ମାନେ ଖୋଜମା ଘର ଘର ଯାଇକରି, ଆମକେ ଗୋଟେ ଡୋର୍ ଟୁ ଡୋର୍ ଗୋଟେ ଡ୍ୟୁଟିରେ ମିଳିଥିଲେ, ଆଉ ସେ ଡ୍ୟୁଟି ଯେତେବେଳେ ଆମକେ ଦେଇଥିଲେ ଆମର ବିପିଏଲ୍ ସାର୍, ଆମର ବିଏଲ୍ଏଫ୍ ସାର୍ ମାନେ ଆମକେ କାଣ ଅନଲାଇନ୍ ମାଧ୍ୟମରେ ଟ୍ରେନିଂ ଦେଇଥିଲେ, ଆଉ ସେମାନେ ଆମକେ ବୁଝାଇଥିଲେ ଯେ ଡୋର୍ ଟୁ ଡୋର୍ ଯାଇକରି ତମେ ଖୋଜିବ, ଆମେ ଘର ଘର ଯାଇକରି ଖୋଜିଥିଲା, ଆଉ ଯେନ୍ ଗାଁରେ ଲୋକମାନେ ଥିଲେ ବା ଯେନ୍ ସାହିରେ ଯେନ୍ ପଡ଼ାରେ ଲୋକମାନେ ଥିଲେ ସେ ମାଆମାନଙ୍କୁ ନେଇକରି ଆମେ କାଣା କରିଥିଲା କି ଗ୍ରୁପ୍ ଗଠନ କରିଥିଲା, ଆଉ ଯେନ୍ମାନେ ଗୋଟେ ଗ୍ରୁପ୍ ଗଠନ କରିବେ ସେମାନଙ୍କୁ 500 ଇନାମ ମିଳୁଥିଲା। ଆମେ ଯେତେବେଳେ ଗ୍ରୁପ୍ ଗଠନ କରିସାରୁଛୁ ସେତେବେଳେ ଆମେ କାଁ କର୍ମା ସେମାନଙ୍କୁ ଗୋଟେ ପ୍ଲେସ୍ଟେ ଦେମା, ଆଉ ସେମାନଙ୍କୁ ଗୋଟେ ଡେଟ୍ଟେ ଦେଇଛୁ, ଯେନ୍ଟାକି ଗୋଟେ ଜାଗାରେ ଆମେ ମିଟିଂଟେ କରୁମା ବେଲେ ଗୋଟେ ପଡ଼ାର ପାଖେ, ଗୋଟେ ଗାଁ ପଡ଼ାରେ, ଗୋଟେ ମଣ୍ଡପଟେ ଥିବା କିମ୍ବା ସ୍କୁଲ ବାରଣ୍ଡାରେ ଥିବା କିମ୍ବା ଅଙ୍ଗନବାଡ଼ିରେ ବାରଣ୍ଡାରେ ଥିବା ଏନ୍ତା ଜାଗାରେ ଆମେ ବାଛି ଦେସୁ, ଆଉ ସେ ଜାଗାରେ ଏକ ଗ୍ରୁପ୍ର ଆମେ ମିଟିଂ କର୍ମା ବେଲେ ସେମାନଙ୍କ ଟାଇମ୍ ଆଉ ଦିନ୍କେ ଆମେ କହିଥିସୁ। ତାପରେ ସେଥିର୍ ଭିତରେ ସେକ୍ରେଟାରୀ କିମ୍ବା ଆମେ ପ୍ରେସିଡେଣ୍ଟକେ ଆମେ କଣ୍ଟାକ୍ଟ କରିଥିସୁ ସିଆର୍ପି ସିଏମ୍ ମାନେ, ଆଉ ଏମ୍କା ଟାଇମ୍ରେ ଆମେ ସେ ଜାଗାରେ ଉପସ୍ଥିତ ଥିମା, ଆଉ 10 ନେଇକରି ବା ଯେନ୍ 15 ଥିମା ସମସ୍ତଙ୍କୁ ନେଇକରି ଆମେ ସେଠାରେ ବୈଠକ କର୍ମା, ଆଉ ସେ ଜାଗାରେ ଆମର ସମସ୍ତ କଥାବାର୍ତ୍ତା ହେଲା ସେମାନଙ୍କୁ ଆମେ ପ୍ରଥମେ ଜମା କରବା ଲାଗି କହିଥିସୁ, ସେମାନେ ଠିକ୍ ସେହି ଟାଇମ୍ରେ ଏକା ଆସିଥିସନ୍, ଆଉ ସେ ଜାଗାରେ ଯେତେବେଳେ ଆମେ ଜମା ହେଇଥିସୁ ସେ ଜାଗାରେ ଆମର ଦାୟିତ୍ୱ ଥିସି ସିଆର୍ପି ସିଏମ୍ର, ଯେନ୍ଟାକି ସଭାନେତ୍ରୀ ପରିଚାଳନା କରିଥିସନ୍, ସେ ଗ୍ରୁପ୍ରେ ସଭାନେତ୍ରୀ ପରିଚାଳନା କରବାର ପୂର୍ବରୁ ଆମେ ସେମାନଙ୍କୁ ଶିଖାମା, ପହିଲା ଗଠନ ଯେତେବେଳେ କରିଥିମା ସେ ଗ୍ରୁପ୍କେ ପହିଲା ସିଆର୍ପି ସିଏମ୍ ସେଦିନ ଶିଖାଇଥିବେ, ଆଉ ସିଆର୍ପି ସିଏମ୍ ସେଦିନ ଶିଖାସନ୍ ଆମକେ ଯେନ୍ଟାକି ପ୍ରାର୍ଥନା ଦେଇଛନ୍, ଆମର ଗୋଷ୍ଠୀ ପ୍ରାର୍ଥନା, ସେ ପ୍ରାର୍ଥନାକେ ଆମେ ପହିଲା ଆରମ୍ଭ କରିଥିସୁ। ତାପରେ ଏଇଟା ହଉଛି ସିଆର୍ପି ସିଏମ୍ର କାମ ମାନେ ଉଦ୍ଦେଶ୍ୟ, କାମ କହିଲି ଭୂମିକା କହିଲି, ଆଉ ତାର ଉଦ୍ଦେଶ୍ୟ ଅଛି ଆମର ଗୋଟେ ଏସ୍ଏଚ୍ଜିର ଉଦ୍ଦେଶ୍ୟ ବା ଲକ୍ଷ୍ୟ, ସେମାନଙ୍କର ଲକ୍ଷ୍ୟକେ ଆମେ ପହଞ୍ଚାବା ଲାଗି ବା ସେମାନଙ୍କ ପାସ୍କେ ସେମାନଙ୍କେ ଯେତେବେଳେ ଆମର ସେମାନଙ୍କର ବିକାଶ କେନ୍ଦ୍ରରେ ହେବା ସେମାନଙ୍କର ଦାୟିତ୍ୱକେ ଆମେ ମାନେ ସେମାନଙ୍କୁ ଆମେ ବୁଝାମା, ଯେ ଆମେ ଯେତେବେଳେ ଗଠନ ବି କରିଥିଲା ଯେ ଆମେ ଖୋଜିଥିଲା ସମସ୍ତେ ସମାନ ବ୍ୟକ୍ତି ଥିବେ, ଯେନ୍ଟାକି ତାମାନେ ଜଣେ 100 ଯଦି ଦେଇପାରୁଛେ ଗରିବ ମାଠେ ଆଉ ଜଣେ ଦେଇ ନେଇ ପାର୍ବା, ତ ସେଥିର୍ଲାଗି ବି ସେତେବେଳେ ଲାଗି ଆମେ ସୁବିଧାଟେ କର୍ମା, ତୁ ସାପ୍ତାହିକ ଦେଇପାରିବୁ ବୋଲେ ବି ତୁ 4 ଗୋଟେ ମାସର ପଇସା ଜମା କରିପାରିବୁ, ଏଇ ପ୍ରକାର ବିଷୟ ବି ସେ ଜାଗାରେ ଥିବା।
ଆଉ ସେମାନଙ୍କର ଗରିବତା ଦୂର କରିବା ଲାଗି, ସେମାନଙ୍କର ଅଭାବକୁ ଦୂର କରିବା ଲାଗି ସେମାନଙ୍କୁ ଆମେ ଗ୍ରୁପ ଗଠନ କରିଥିସୁଁ। ଆଉ ଗ୍ରୁପ ଗଠନର କାରଣ ଏକତା ସମସ୍ୟାର ସମାଧାନ ହେଇପାରିବା, ସେମାନେ ନିଷ୍ପତ୍ତି ନେଇପାରିବେ ସେ ଜାଗାରେ, ସେମାନଙ୍କର ପାରିବାରିକ ସମସ୍ୟାର ସମାଧାନ ହେଇପାରିବା, ଆଉ ସେ ପାରିବାରିକ ସମସ୍ୟାର ଆଲୋଚନା ସେମାନେ ସେ ଜାଗାରେ କରିଥିବେ। କାଲି ଯେତେବେଳେ ଆସୁଥିଲି ମିଟିଂକେ, ଜଣେଙ୍କର ବହୁତ ଅଭାବ ଥିଲା, ଆଉ ସେ ଜଣେ ମୋର ଗ୍ରୁପରେ ଯିଏ ଅଛେ ସେ ହେଉଛି ଏଡ୍ସ ପେସେଣ୍ଟ। ଆଉ ତା ଲାଗି ମେଡିସିନ କିଣିବାର ଥିଲା କି କାଣା କିଣିବାର ଥିଲା ମୁଁ ଜାଣି ନେଇପାରି, ବେଶୀ ଟିକେ କ୍ଲୋଜ୍ ଭିତରେ କେବେ ନେଇ ପଶିନ, କାଁ ଆବଶ୍ୟକ ଅଛେ ତମକୁ ଯେତେବେଳେ ତାର ମିଟିଂ ଆଗରୁ ଅଲରେଡ଼ି ମୁଁ ସାରି ଦେଇଛି, ମିଟିଂ ଯେହେତୁ ଆସିବାର ଅଛେ ବୋଲିକରି ସେ କହିଲେ ମୋତେ ବହୁତ ପ୍ରୋବ୍ଲେମ୍ ଅଛେ, ଆଜି ଏକା ମୋତେ 2000 ଟଙ୍କା ଦିଅ ମେଡ଼ିକାଲ ଦିଅ। ତ ମୁଁ ତାପରେ କାଣା କହିଲି, ତମେ ଯଦି ବି ତମର ଗ୍ରୁପ ନେଇ ବସାବ ବୋଲେ ତ ତମେ ପଇସା କାଢ଼ି ନେଇପାର, କିନ୍ତୁ ତମର ମିନିମମ୍ 5 ଜଣ ଯେ ହେଲେ ଆନ, ଆମର ବାରଣ୍ଡାରେ ବସିବା, କଥାବାର୍ତ୍ତା ହେଇଦେବା, ମୁଁ ଲେଖିଦେବି, ତାପରେ ମିଟିଂ ଯିବି ବୋଲି। ତାକେ ସେ 5 ଜଣ ହେଲେ ନିହାତି ଆସିକରି ବସିବେ, ଆମର ସଂଖ୍ୟା ଯେତେବେଳେ 10 ଜଣ ଅଛେ, 10 ଜଣରୁ ଅଧା ଲୋକ ହେଲେ ବସିଥିବେ, ଗୋଟେ ନିଷ୍ପତ୍ତି ନେଲେ ଯାକ ସେ ନିଷ୍ପତ୍ତିଟି ଆମର ଗ୍ରହଣୀୟ ଆସି, ତମେ ସେମାନଙ୍କୁ 10 ଜଣ ଆସିନି ପାରେ, ଯେହେତୁ ଗାଁ ଗହଳିଆ ଲୋକ ସେମାନେ କାମ ଧାମ କରିଥିଲେ, ମିନିମମ୍ 5 ଜଣ ବାହାରିଥିଲେ, ଆଉ 5 ଜଣକୁ ନେଇକରି ସେଟା ବିଚାର କରିଥିଲୁ। ଆଉ ସେଦିନ ସେମାନଙ୍କର ଯେନ୍ ଅଭାବଟା ଥିଲା ସେ ଅଭାବ ସେ ତାର ଗ୍ରୁପ ଭିତରେ କହିଥିଲା, ତାର ଅଭାବ ପୂରଣ ହୋଇଥିଲା। ଆଞ୍ଚଳିକ ମଞ୍ଚ କାହାକୁ ନେଇକିରି ଗଠନ କରାଯାଏ, ଆଞ୍ଚଳିକ ମଞ୍ଚ ଗୋଟେ ଗାଁରେ ଥିବା 5 ରୁ 15 ଏସ୍ଏଚ୍ଜିକୁ ନେଇକିରି ଆଞ୍ଚଳିକ ମଞ୍ଚ ବା ସେଲ୍ ଗଠନ କରାଯାଏ। ଆଉ ଗୋଟିଏ ଗାଁରେ ଯଦି 3 ଏସ୍ଏଚ୍ଜି ଥିବ ସେଲ୍ ଗଠନ ହେଇପାରେ କି ନାହିଁ ହେଇପାରେ, କିନ୍ତୁ ସେଲ୍ ଗଠନ କରି ଦେଇପାରିବ, କିନ୍ତୁ 3 ଜଣଙ୍କୁ ନେଇକିରି ସେନା କାର୍ଯ୍ୟକର୍ତ୍ତା 3 ଜଣ ରହିପାରିବେ, 2 ଜଣ ନେତ୍ରୀ ରହିପାରିବେ, ଆଉ ଜଣେ ଗରିବ କର୍ମକର୍ତ୍ତା 5 ରୁ 7 ଜଣ କର୍ମକର୍ତ୍ତା ଲାଗି ପରିଚାଳନା କରୁ, ଆମେ ଯେନ୍ ଏଇଟା କରିଛୁ ଗଠନ କରିଛୁ ସେଟା ସେ ବାବଦରେ ଆମେ ଟିକେ କହୁଛୁ। ଆଜି 2 ନମ୍ବର ଦିନରେ ଡିନର ବନିଛି ଏଇଟା। ଆଜିର ଟ୍ରେନିଂରେ ହେଲା ଛୁଟି। ଆଜିର ଟିଫିନ୍ ଏଇଟା ପକୁଡ଼ି ଚା।